ପିଲାମାନେ ଆଜି ଆମେ ହର୍ଷ ଇକାର ଯୁକ୍ତ ଶବ୍ଦ ଶିଖିବା। ତୁମେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଓ ଶବ୍ଦ ଗୁଡ଼ିକ ମନେ ରଖିବ। କରେ ହର୍ଷଇକି, ଖରେ ହର୍ଷଇଖି, ଗରେ ହର୍ଷଇକି, ଘରେ ହର୍ଷେଇଘି, ଚରେ ହର୍ଷଇଚି, ଛରେ ହର୍ଷଇଛି, ବର୍ଗେଜରେ ହର୍ଷଇଛି, ଝରେ ହର୍ଷେଇଛି, ଟରେ ହର୍ଷେଇଟି, ଠରେ ହର୍ଷଇଠି, ଡରେ ହର୍ଷଇଟି, ଢରେ ହର୍ଷଇଠି, ମୁଥେଣରେ ହର୍ଷଇଣୀ, ତରେ ହର୍ଷଇତି, ଥରେ ହର୍ଷଇଥି, ଦରେ ହର୍ଷଇତି, ଧରେ ହର୍ଷଇଧି, ଦନ୍ତେନରେ ହର୍ଷଇନୀ, ପରେ ହର୍ଷଇପି, ଫରେ ହର୍ଷଇଫି, ବରେ ହର୍ଷଇବି, ଭରେ ହର୍ଷଇଭି, ମରେ ହର୍ଷଇମି, ଅନ୍ତସ୍ଥ ଜରେ ହର୍ଷଇଚି, ରରେ ହର୍ଷଇରି, ଳରେ ହର୍ଷଇଳି, ବରେ ହର୍ଷଇବି, ତାଲବେଶରେ ହର୍ଷଇସି, ମୁଦନେଶରେ ହର୍ଷଇସି, ଦନ୍ତେଶରେ ହର୍ଷଇସି, ହରେ ହର୍ଷଇହି, କ୍ଷରେ ହର୍ଷଇଖି, ୟରେ ହର୍ଷଇଇ, ଲରେ ହର୍ଷଇଲି, ଚ କରେ ହର୍ଷଇକି, ଚକି, ଆ ଖରେ ହର୍ଷଇଖି, ଆଖି, ଗରେ ହର୍ଷଇକି, ରରେ ହର୍ଷଇରି, ଗିରି, ଘରେ ହର୍ଷଇଘି, ଅ ଘିଅ, ଚରେ ହର୍ଷଇଚି, ତରେ ଆକାରତା, ଚିତା, ଛରେ ହର୍ଷଇଛି, ଟରେ ଆକାରଟା, ଛିଟା, ବର୍ଗେଜରେ ହର୍ଷଇଚି, ଆ ଜି ଆ, ଝରେ ହର୍ଷଇଛି, ଅ ଝିଅ, ଟରେ ହର୍ଷଇଟି, ମଧ୍ୟାଣ, ଟିଣ, ମରେ ହର୍ଷଇମି, ଠରେ ଆକାରେ ଠା, ମିଠା, ବରେ ଆକାର ବା, ଡରେ ହର୍ଷଇଡି, ବାଡ଼ି, ଢରେ ହର୍ଷଇଠି, ପ ଢିପ, ପରେ ଆକାର ବା, ମଧ୍ୟାଣରେ ହର୍ଷଇଣୀ, ପାଣି, ଛରେ ଆକାର ଛା, ତରେ ହର୍ଷଇତି, ଛାତି, ଦନ୍ତେ ନ, ଥରେ ହର୍ଷଇଥି, ନଥି, ଦରେ ହର୍ଷଇତି, ଦନ୍ତେ ନ, ଦିନ, ଦନ୍ତେ ନରେ ହର୍ଷଇନି, ଧରେ ହର୍ଷଇଧି, ନିଧି, ଦନ୍ତେ ନରେ ହର୍ଷଇନି, ତରେ ହର୍ଷଇତି, ନୀତି, ପରେ ହର୍ଷଇପି, ତରେ ଆକାରେ ତା, ପିତା, ଫରେ ହର୍ଷଇଫି, କରେ ଆକାରକା, ଫିକା, ବରେ ହର୍ଷଇବି, ମଦନାଶ, ବିଷ, ଭରେ ହର୍ଷଇଭି, ଟରେ ଆକାରଟା, ଭିଟା, ମରେ ହର୍ଷଇମି, ତ ମିତ, ଅନ୍ତସ୍ଥ ଜରେ ହର୍ଷଇଚି, ବରେ ଆକାର ବା, ଯିବା, ରରେ ହର୍ଷଇରି, ତରେ ଆକାରତା, ରୀତା, କରେ ଆକାର କା, ଳରେ ହର୍ଷଇଳି, କାଳି, ତାଲବେଶରେ ହର୍ଷଇସି, ବରେ ଆକାର ବା, ଶିବା, କ ମୁଦନେଶ୍ୱରେ ହର୍ଷଇସି, କଷି, ଦନ୍ତେଶ୍ୱରେ ହର୍ଷଇସି, ଧରେ ଆକାର ଧା, ସିଧା, ହରେ ହର୍ଷଇହି, ତ ହିତ, କ୍ଷରେ ହର୍ଷଇଖି, ତରେ ହର୍ଷଇତି, କ୍ଷିତି, ୟରେ ହର୍ଷଇଇ, ମରେ ହର୍ଷଇମି, ଇମି, ଦନ୍ତେନରେ ଆକାର ନା, ଲରେ ହର୍ଷଇଲି, ନାଲି, ମରେ ହର୍ଷଇମି, କରେ ହର୍ଷଇକି, ମିକି, ହରେ ହର୍ଷଇରି, ହରି, ମରେ ହର୍ଷଇମି, ଲରେ ହର୍ଷଇଲି, ମିଲି, ତାଲବେଶରେ ହର୍ଷଇସି, ତାଲବେଶରେ ହର୍ଷଇସି, ର ଶିଶିର, ବ ଧରେ ହର୍ଷଇଥି, ର ବଧିର,
ଅ ତାଲବେଶ ଦନ୍ତ ନରହର୍ଷୈନୀ ଅସନୀ ହ ଡରହର୍ଷୈରୀ ମୁଧେଣ ହରିଣ ବରହର୍ଷୈବି ଚରା କର୍ଚ୍ଚା ର ବିଚାର ବ ଡରହର୍ଷୈଡି ମରା କର୍ମା ବଡ଼ିମା ଦରହର୍ଷୈଦି ବ ଦନ୍ତେଶ ଦିବସ ବରା କର୍ବା ରହର୍ଷୈଳୀ କରାକାରକା ବାଳିକା ଅ ତରହସୈତି ଥରେ ହର୍ଷୈଥି ଅତିଥି ମ ହରେ ହର୍ଷୈହି ମୁଦନେଶ ମହିଷ ବରହର୍ଷୈବି ମୁଦନେଶ ମ ବିଷମ ବ ଡରହର୍ଷୈଡି ମରାକର୍ମା ବଡ଼ିମା ବରାକର୍ବା ରହର୍ଷୈରି ଦନ୍ତେଶ୍ୱର ହର୍ଷୈସି ବାରିସି ମରେ ହର୍ଷୈମି ତରେ କତା ଲରେ ହର୍ଷୈଲି ମିତାଲି ଲରେ ହର୍ଷୈଲି ପରସୈପି କରାକାରକା ଲିପିକା ଅ ତରେ ହର୍ଷୈତି ତାଲବେଶ ୟ ଅତିଶୟ ପ ରହର୍ଷେରି ଚ ୟ ପରିଚୟ ର ବରହର୍ଷେବି ବରାକାରବା ର ରବିବାର ହ ରହର୍ଷେରି ମୁଧେଣ ହରିଣ ଦନ୍ତେନ ନ ଦରସେଦି ଏ ନଦିଏ ଧ ରରେକରା ଧରା ହରିଣ ନଦିଏ ଧରା ଦ ହର୍ଷଉ ଡ ଦନ୍ତନରେକନା ଦୌଡ଼ନା ବ ଡ ବଡ଼ ଖ ରରେକରା ଖରା ଦୌଡ଼ନା ବଡ଼ ଖରା ଛ ବରସେବି ଛବି ବ ହର୍ଷେହି ବହି କରସେ କି ମଧୁର ଶ୍ରେଣୀ କିଣି ଆ ମୁଧେଣ ଆଣ ଛବି ବହି କିଣି ଆଣ ଭ ଲ ପରେ କର୍ପା ମୁଧେଣରେ ହସେଣୀ ପାଣି କର ପରେ କର୍ପା ଦନ୍ତେନ ପାନ ଭଲ ପାଣି କର ପାନ।